ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅଧୀନସ୍ଥ ବଙ୍ଗଳାଯୋଡ଼ି ଗ୍ରାମ ପଞ୍ଚାୟତ। ଏଠାରେ 2019 ମସିହାରେ 50 ଲକ୍ଷ ଟଙ୍କା ବ୍ୟୟରେ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ କରାଯାଇଥିଲା। କାର୍ଯ୍ୟ ଶେଷ ପୂର୍ବରୁ ଫାଇନାଲ ବିଲ୍ ହୋଇସାରିଛି। ଉକ୍ତ କଲ୍ୟାଣ ମଣ୍ଡପ କାର୍ଯ୍ୟ କରିଥିବା ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ତାଙ୍କର ଟଙ୍କା ପାଇନଥିବାରୁ କଲ୍ୟାଣ ମଣ୍ଡପ ଚାବି ନିଜ ପାଖରେ ରଖିଛନ୍ତି। ତେବେ ହେଉଛି ସେହି କଲ୍ୟାଣ ମଣ୍ଡପ, ମୁଖ୍ୟ ଫାଟକ ସମ୍ପୂର୍ଣ୍ଣ ଖୋଲା ରହିଛି। ମୁକ୍ତ ବ୍ୟାୟାମଶାଳା ଜରାଜୀର୍ଣ୍ଣ ଅବସ୍ଥାରେ, ଏହା ସହିତ ବ୍ୟାୟାମ ସାମଗ୍ରୀ କଳଙ୍କି ଲାଗିଗଲାଣି। କଲ୍ୟାଣ ମଣ୍ଡପ ମଧ୍ୟରେ ଥିବା 5ଟି କୋଠରୀର କବାଟ ଲାଗି ନାହିଁ, ବିଦ୍ୟୁତକରଣ ମଧ୍ୟ ହୋଇନାହିଁ, ପାଣି ଟାଙ୍କି ହୋଇନଥିବା ବେଳେ କଲ୍ୟାଣ ମଣ୍ଡପ ଚତୁଃପାର୍ଶ୍ୱରେ ଅନାବନା ଗଛ ମାଡ଼ି ଜଙ୍ଗଲ ଭ୍ରମ ସୃଷ୍ଟି କରୁଛି। କଲ୍ୟାଣ ମଣ୍ଡପ କାମ କରିଥିବା ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ବକେୟା ଟଙ୍କା ପାଇନଥିବା କହିଛନ୍ତି। ଅନ୍ୟପଟେ ଭିଜିଲାନ୍ସ ତଦନ୍ତ କରାଗଲେ ପ୍ରକୃତ ଘଟଣା ପଦାକୁ ଆସିପାରନ୍ତା ବୋଲି ସ୍ଥାନୀୟ ଅଧିବାସୀ ଓ ସ୍ଥାନୀୟ ସରପଞ୍ଚ ଦାବି କରିଛନ୍ତି। ବହୁ ଅସୁବିଧା କାମ କରାଯାଇଛି, କିନ୍ତୁ ଯିଏ ବିଲ୍ କରିବାକୁ କହିକି ଏପର୍ଯ୍ୟନ୍ତ ବିଲ୍ କଲେ ନାହିଁ। ତାପରେ ଯେଉଁ 10,000 ଟଙ୍କା 10 ଲକ୍ଷ ଟଙ୍କା ଯେଉଁ ଆସିଛି ଏହା ପାଇଁ ବିଲ୍, କିନ୍ତୁ ସାଧାରଣ ଲୋକ କେହି ଜାଣିବାର ନାହିଁ, କି ଗ୍ରାମ ପଞ୍ଚାୟତ ସରପଞ୍ଚ ଜାଣିବାର ନାହିଁ, କି ୱାର୍ଡ଼ ମେମ୍ବର ମାନେ ଜାଣିବାର ନାହିଁ। ଆମ ଏଇ ଯେଉଁ କଲ୍ୟାଣ ମଣ୍ଡପର ପୂର୍ଣ୍ଣାଙ୍ଗ କାମ ହେଇନି, ଶୁଣାଯାଉଛି ଯେ 50 ଲକ୍ଷ ଟଙ୍କାର କାମ, କିନ୍ତୁ ଏଠି 40 ଲକ୍ଷ ଟଙ୍କାର କାମ ହୋଇଛି। ସବୁ ପ୍ରମାଣପତ୍ରରେ 40 ଲକ୍ଷ ଟଙ୍କାର ଅଛି, କିନ୍ତୁ ଆଉ 10 ଲକ୍ଷ ଟଙ୍କାର ପ୍ରମାଣପତ୍ର କିଛି ନାହିଁ। ଯେଉଁ 10 ଲକ୍ଷ ଟଙ୍କାର ବାଟ ମାରଣା ହୋଇଛି, ଯିଏ ବି ବାଟମାରଣା କରିଛନ୍ତି ସେମାନଙ୍କର ତଦନ୍ତ ହଉ। ଏଇ ଯେଉଁ 40 ଲକ୍ଷ ଟଙ୍କାରେ କାମ ୱାର୍କ ଉପରେ କାମ ବର୍ତ୍ତମାନ ସେ ଯେଉଁ କମ୍ୟୁନିଟି ହଲ୍ର ସମ୍ପୂର୍ଣ୍ଣ ହେଇନାହିଁ, କବାଟ ଲାଗିନାହିଁ, ଗିଜର୍ ଲାଗିନାହିଁ, ପ୍ଲମ୍ବିଂ କାମ ଅସମ୍ପୂର୍ଣ୍ଣ ଅଛି, ଇଲେକ୍ଟ୍ରିଫିକେସନ୍ ହୋଇନାହିଁ। ତେଣୁ ଏଇ 40 ଲକ୍ଷ ଟଙ୍କା ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଅବଗତ, ଯେହେତୁ ଡିପାର୍ଟମେଣ୍ଟ ୱାର୍କ ଆମେ ନିଜେ କାମ କରୁଥିଲୁ। କିନ୍ତୁ ଏଇ ଯେଉଁ ଏକ୍ସଟ୍ରା 10 ଲକ୍ଷ ବାରମ୍ବାର ଆମେ ଶୁଣୁଛୁ, ଏକ୍ସଟ୍ରା 10 ଲକ୍ଷ ଭିତରେ ଗୋଟିଏ ଟଙ୍କାର କାମ ହୋଇନାହିଁ, ଗ୍ରାମସଭା ଅନୁଷ୍ଠିତ ହୋଇନାହିଁ, କି ତାର ଫଳକ ଲାଗିନାହିଁ। ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ 2019 ମସିହାରେ କଲ୍ୟାଣୀ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। କଲ୍ୟାଣୀ ମଣ୍ଡପ ଭିତରେ ଗୋଷ୍ଠୀ ଗୃହ ନିର୍ମାଣ ବାବଦକୁ 10 ଲକ୍ଷ, ମହିଳା ପ୍ରତୀକ୍ଷାଳୟ ନିର୍ମାଣ ବାବଦକୁ 7 ଲକ୍ଷ, ପୁରୁଷ ପ୍ରତୀକ୍ଷାଳୟ ବାବଦକୁ 7 ଲକ୍ଷ, ପାଚେରୀ ନିର୍ମାଣ ପାଇଁ 7 ଲକ୍ଷ, ପ୍ରକଳ୍ପ ଜାଗା ସମତୁଲ ପାଇଁ 3 ଲକ୍ଷ, ବ୍ୟାୟାମ ଉପକରଣ ବାବଦରେ 5 ଲକ୍ଷ, ସୌରଶକ୍ତି ଚାଳିତ ପଥପାର୍ଶ୍ୱ ଆଲୋକୀକରଣ ପାଇଁ 10 ହଜାର, ଏକ ନାଳ ନିର୍ମାଣ ବାବଦ 3,90,000, ଏମିତି 50 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ତେବେ ଅଭିଯୋଗ ଆସିବା ପରେ ଟାଙ୍ଗୀ ବିଡିଓ ରେଶ୍ମା ଟେଟେ ନିଜ ଘଟଣାସ୍ଥଳକୁ ପରିଦର୍ଶନ କରିଥିଲେ। ଆଉ ଏ ସମ୍ପର୍କରେ ପଚାରିବାରୁ ସେ କହିଥିଲେ ଯେ ଏନେଇ ଖବର ପାଇଛି, କନିଷ୍ଠ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛି, ଏହାର ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ ଇନ୍ଷ୍ଟ୍ରକ୍ସନ୍ ଦେଇଛି ଆମର କନ୍ସର୍ଣ୍ଣ ଜେଇକୁ, ସେ ତାଙ୍କର କେସ୍ ରେକର୍ଡ ଖୋଜିବେ, ଆଉ ତା ପରେ ଯେଉଁ ଇନ୍ଭେଷ୍ଟିଗେସନ୍ ହେବ ସେଇ ଆକର୍ଡିଂଲି କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖାଯାଉ ସରକାରଙ୍କର ନଜର ଏଇ ଦୁର୍ନୀତି ଉପରେ କେବେ ପଡ଼ୁଛି। ଏଇ ଦୁର୍ନୀତିଗ୍ରସ୍ତ ଅଫିସର ହୁଅନ୍ତୁ ବା ଠିକାଦାର ହୁଅନ୍ତୁ, ସେମାନଙ୍କ ବିରୋଧରେ କେବେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ, ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା। ଖୋର୍ଦ୍ଧା ମଙ୍ଗଳାଯୋଡ଼ିରୁ ବିକ୍ରମ କିଶୋରୀ ସାହୁ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।